ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ନୀଳଚକ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର, ଶ୍ରୀ ଶ୍ରୀ ଚଳେଶ୍ୱର, ଶ୍ରୀ ଶ୍ରୀ ରାମେଶ୍ୱର, ଶ୍ରୀ ଶ୍ରୀ ଧବଳେଶ୍ୱର ଓ ଶ୍ରୀ ଶ୍ରୀ ଦୁତେକେଶ୍ୱର ଲଟା ମହାଦେବ ଶୈବପୀଠରେ ମହାଶିବରାତ୍ରି ଓ ଜାଗର ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଦକ୍ଷିଣେଶ୍ୱର ଓ ରାମେଶ୍ୱର ମହାଦେବଙ୍କ ପୀଠରେ ଅଷ୍ଟପ୍ରହର, ଅଖଣ୍ଡ ନାମଯଜ୍ଞ ଓ ଅନ୍ନଯଜ୍ଞରେ ବହୁ ଭକ୍ତଙ୍କର ସମାଗମ ହୋଇଛି। ସେହିପରି ବାବା ଦୁତେକେଶ୍ୱର ଲଟା ମହାଦେବଙ୍କ ପୀଠରେ ସାଇ ଭାରତୀ ଡ୍ୟାନ୍ସ ଏକାଡେମୀ ଓ ସାଇ ଭାରତୀ ବିଦ୍ୟା ମନ୍ଦିର ତରଫରୁ ଶିଶୁ ଭଜନ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।